ମଞ୍ଜା ତରକାରୀ କରିବା ସାଙ୍ଗମାନେ। ମଞ୍ଜାକୁ କାଟିଦେବା, ତାର ଯେଉଁ ପାରୁଟା ବାହାରେ ଆଙ୍ଗୁଳି ବୁଡ଼େଇକି ବାହାର କରିଦେବା। ମଞ୍ଜାକୁ ସରୁ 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 କରିକି କାଟିଦେବା। କାଟି ଆଳୁ କାଟିଦେବା, ବାଇଗଣ କାଟିଦେବା। କାଟିକରି ମଞ୍ଜାକୁ ଧୋଇଦେବା। ଧୋଇକରି ଛାଣିଦେଲି। ଛାଣି କରି କରି ଟିକିଏ ଲୁଣ ଆଉ ଟିକିଏ ହଳଦୀ ପକାଇଦେବା, ଟିକିଏ ଦଳିଦେବା, କାହିଁକିନା ଟିକିଏ ଦଳିଦେଲେ ନରମ ଆସିଯିବ। ତେଲ ପକାଇକି ମଞ୍ଜାକୁ ଭଲ ଭାବେ ସନ୍ତୁଳି ଦେବା। ସନ୍ତୁଳି ଦେବା, କାହିଁକିନା ମଞ୍ଜା ନହେଲେ ବାସିବ ଟିକେ। ମଞ୍ଜା ସନ୍ତୁଳା ହେଲା। ହେଲା ପରେ ପାଣି ଟିକେ ଦେଇଦେବା। ପାଣି ଟିକେ ଦେଇଦେବା, ତାପରେ ଢାଙ୍କୁଡ଼ି ଦେବା, ଆଳୁ ପକାଇଦେବା, ଢାଙ୍କୁ ଦେବା। ଟିକେ ପାଣି ଗରମ ହେଲେ ବାଇଗଣ ଛାଡ଼ିଦେବା। ବାଇଗଣ ସିଝିଗଲା ପରେ ବାହାର କରିଦେବା। ତେଲ ଦେବା, ଫୁଟଣ ଦେବା, ବଟା ହେଇଥିବା ମସଲାକୁ ଛାଡ଼ିଦେବା, ଟିକେ ଚିନି ଦେବା, ଡାଙ୍ଗ ଦେବା, ତାପରେ ଟମାଟୋ ଦେବା। ଟମାଟୋ ହେଇଗଲା ପରେ ସିଝା ହେଇଥିବା ମଞ୍ଜାକୁ ଛାଡ଼ିଦେବା। ତାପରେ ହେଲା ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଟିକେ ପକାଇଦେବା। ପ୍ରସ୍ତୁତ ହେଇଗଲା ଆମର ମଞ୍ଜା ଆଳୁ ବାଇଗଣ ତରକାରୀ। ଆ କି ସୁନ୍ଦର ଲାଗୁଛି ମଞ୍ଜା ତରକାରୀ। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ ନା।